ଜୟ ଶ୍ରୀ ଅମ୍ବେ। ସଂସ୍କାର କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆମେମାନେ ମଧ୍ୟ ଭଲରେ ଅଛୁ। ବହୁତ ଲୋକଙ୍କ ମନରେ ଗୋଟିଏ ପ୍ରଶ୍ନ ଥାଏ, ଆମେ କିପରି ବିନା ଘଟ ସ୍ଥାପନାରେ, ବିନା ଅଖଣ୍ଡ ଦୀପ ଜଳିକି ଆମେ କିପରି ମାନେ ନବରାତ୍ର ପୂଜା କରିପାରିବା? ତ ଆଜି ମୁଁ ଘଟ ବସେଇବାର ବହୁତ ନିୟମ ଗୁଡ଼ିକ ଥାଏ। ଅଖଣ୍ଡ ଦୀପ ଜାଳିବାର ମଧ୍ୟ ବି ବହୁତ ନିୟମ ଥାଏ। ଅଖଣ୍ଡ ଦୀପକୁ ଜଗିକି ବସିବାକୁ ପଡ଼ିଥାଏ। ଘଟ ସ୍ଥାପନା ଯେଉଁ ଘରେ ହେଉ, ସେ ଘରକୁ ବନ୍ଦ କରାଯାଏ। ବହୁତ ଭକ୍ତମାନେ ଅଛନ୍ତି, ଯେଉଁମାନେ ଘରେ ରହୁନାହାନ୍ତି, ବାହାରେ ଜବ୍ କରୁଛନ୍ତି, ହଷ୍ଟେଲରେ ରହୁଛନ୍ତି। ତ ସେଇମାନଙ୍କ ପାଇଁ ଏଇ ବିଧିଟା ମୁଁ ସେୟାର କରିଛି। ଏହିପରି ଭାବରେ ଆପଣମାନେ ବିନା ଘଟ ସ୍ଥାପନାରେ, ବିନା ଅଖଣ୍ଡ ଦୀପ ଜଳେଇ, ବିନା ଜ୍ୱାରା ବୁଣିକି ବି ଆପଣ ନବରାତ୍ର ପୂଜା କରିପାରିବେ ସରଳ ତରିକାରେ। ତ ମାନେ ନବରାତ୍ରରେ ବହୁତ ନିୟମ ଥାଏ। ଆପଣମାନେ ବାହାରେ ଯଦି ରହୁଛନ୍ତି ଯଦି, କେମିତି କରିବେ ନା ପିଆଜ ରସୁଣ ଖାଇବେନି, ସାତ୍ଵିକ ଅନ୍ନ ଗ୍ରହଣ କରିବେ, ଫଳମୂଳ ଖାଇକି ରହିବେ, ପରଟା ତରକାରୀ ବି କରିକି ଖାଇପାରନ୍ତି। ଯେଉଁମାନେ ମେସ୍ରେ ନିଜେ ରାନ୍ଧୁଛନ୍ତି, ସେମାନେ ତ କରିପାରିବେ, କିନ୍ତୁ ଯେଉଁମାନେ ହଷ୍ଟେଲରେ ରହୁଛନ୍ତି, ଜଣେ ଲୋକଙ୍କ ପାଇଁ ତ ସଭିଙ୍କ ମାନେ ଖାନାକୁ ବଦଳେଇ ହେବନି। ତ ସେମାନେ କ'ଣ କରିବେ ନା ସେମାନେ ଫଳମୂଳ ଖାଇକି ରହିବେ। ଦେଖନ୍ତୁ, ଏଠାରେ ଗୋଟିଏ କାଠର ପିଢ଼ା ପକାଇକି ତା ଉପରେ ସାଲୁକନା ଦେଇଦେଇଛି ମୁଁ, ଲାଲ କପଡ଼ାଟି ଦେଇଛି। ତା ଉପରେ ଗଙ୍ଗା ଜଳ ପକାଇକି ସିଞ୍ଚି ଦେଲି। ଗଙ୍ଗା ଜଳ ସିଞ୍ଚି ଦେଲି, ତା ଉପରେ ମାଆଙ୍କ ଫଟୋକୁ ବିରାଜମାନ କରିଦେଇଛି। ଏଠି ଦୀପଟି ମଧ୍ୟ ପ୍ରଥମେ ଜାଳି ପକାଇଛି। ଏ ମୋର ମା ସୁଟ୍ କରିଛନ୍ତି, ତ ସେଥିପାଇଁ ମୁଁ ଭଲ କି ତାମାନେ ସୁଟ୍ କରିପାରିନି। କିଛି ଜିନିଷ ଛାଡ଼ି ଯାଇଛି। ଯେଉଁ ଜିନିଷ ଛାଡ଼ି ଯାଇଛି, ଆପଣମାନଙ୍କୁ ମୁଁ କହିଦେବି। ଦେଖନ୍ତୁ, ଏଠି ଗୋଟିଏ ଢାଳରେ ମୁଁ ପାଣି ନେଇକି ମାଆଙ୍କ ସାମ୍ନାରେ ରଖିଦେଲି। ପାଣି ଆପଣ ମାଟି କଳସ ବି ନେଇପାରିବେ, ପିତ୍ତଳ କଳସ ବି ନେଇପାରିବେ। ପିତ୍ତଳ କଳସ ନେଇଥିବେ କି ମାଟି କଳସ ନେଇଥିବେ ଯଦି, ତା କଣ୍ଠରେ ରୋଲି ସୂତାଟି ବାନ୍ଧି ଦେଇଦେବେ। ତାପରେ ଏଠି ଦେଖନ୍ତୁ, ମୁଁ ଗୋଟେ ସେଥିରେ ଅପରାଜିତା ପୁଷ୍ପ ପକାଇଦେଲି। ଅପରାଜିତା ପୁଷ୍ପ ମାଆଙ୍କୁ ବହୁତ ପ୍ରିୟ। ଆପଣଙ୍କ ପାଖରେ ଯଦି ଅଛି, ଆପଣ ନିଶ୍ଚୟ ମାଆଙ୍କୁ ଅର୍ପଣ କରିବେ। କିଛି ହଳଦୀ ପକାଇ ଦେଇଛି ପାଣିରେ, ଆଉ କିଛି ଅକ୍ଷତ ଏବେ ମୁଁ ପକାଇଦେଲି, ଆଉ ଗୋଟେ ମନ୍ଦାର ବା ଦୁଇଟି ମନ୍ଦାର ଫୁଲ ଦେଇଦେଇଛି ମାଆଙ୍କୁ। ଆପଣ ଯେଉଁ ଫୁଲ ପାଇଲେ ଆପଣ ଦେଇପାରିବେ। ମାଆଙ୍କୁ ଚୁନରି ଏବେ ଉଢ଼େଇଦେଲି। ଆପଣଙ୍କ ପାଖରେ ଯଦି ଚୁନରି ନାହିଁ, ଗୋଟେ କଲାବା ବି ଆପଣ ଦେଇପାରିବେ, ରକ୍ଷା ସୂତ୍ର ଦେଇପାରିବେ। ଏଠି ଦେଖନ୍ତୁ, ମାଆଙ୍କୁ ମୁଁ ଦୁର୍ଲଭା ଅର୍ପଣ କରିଦେଲି। ଦୁର୍ଲଭା ବି ମାଆଙ୍କୁ ବହୁତ ପ୍ରିୟ। ଆପଣମାନେ ଚାହିଁଲେ ଯଦି ଦୁର୍ଲଭା ଅର୍ପଣ କରିପାରିବେ। ଆପଣଙ୍କ ପାଖରେ ଅଛି ଯଦି, ଆପଣ ଅର୍ପଣ କରନ୍ତୁ। ଉତ୍ତର ଦିଗ ନହେଲେ ପୂର୍ବ ଦିଗରେ ବି ଆପଣ ମାଆଙ୍କୁ ପୂଜା କରିପାରିବେ। ଏଠି ଦେଖନ୍ତୁ, ଗୋଟେ ଗୋଟା ଫଳ ମାଆଙ୍କୁ ଅର୍ପଣ କରିଛି। ଆପଣଙ୍କ ପାଖରେ ଯଦି ଅଛି, ତାହେଲେ ଆପଣ ଅର୍ପଣ କରନ୍ତୁ, ନହେଲେ କିଛି ଅସୁବିଧା ନାହିଁ। ମୋ ପାଖରେ ଥିଲା, ମୋ ମାଆଙ୍କୁ ଅର୍ପଣ କରିଦେଇଛି। ଆପଣ ଭୋଗରେ ଯାହା ବି ଦେଇପାରିବେ। ମୋ ପାଖରେ ଫଳ ଥିଲା, ସେଥିପାଇଁ ମୁଁ ଫଳ ଅର୍ପଣ କରିଦେଇଛି। ଆପଣଙ୍କ ଘରେ ମିଶ୍ରି, କାଜୁ, କିସମିସ୍ ଯାହା କିଛି ନାହିଁ ଯଦି, ଆପଣ ଚିନି ଟିକେ କି ଗୁଡ଼ ଟିକେ ବି ଆପଣ ମାଆଙ୍କୁ ଭୋଗ ଲଗାଇ ପାରିବେ। ସେଥିରେ କିଛି ଆପତ୍ତି ନାହିଁ। ଦେଖନ୍ତୁ, ଏଠି ମାଆଙ୍କୁ ମୁଁ ଭୋଗ ଅର୍ପଣ କରିଦେଲି। ରକ୍ଷା ସୂତ୍ରଟିଏ ବି ମାଆଙ୍କୁ ଅର୍ପଣ କରିଦେଇଛି ମୁଁ। ଆଉ ଏଇ ଦେଖନ୍ତୁ, ଏହିପରି ଭାବରେ ଆପଣ ମାଆଙ୍କୁ ପୂଜା କରିପାରିବେ ପୁରା ସରଳ ବିଧିରେ। ମାଆଙ୍କୁ ଆଳତି ଟିକେ କରିଦେବେ। ମୁଁ ସେଇଟା ସୁଟ୍ କରିପାରିଲିନି, ଝୁଣା ଧୂପ ଦେଖିବାଟା ବି ସୁଟ୍ କରିପାରିଲିନି, ମାନେ ହଡ଼ବଡ଼ିରେ ଥିଲି ସେଥିପାଇଁ। ତ ମାଆଙ୍କୁ ଆଳତି ଟିକେ କରିବେ, ପୁଷ୍ପାଞ୍ଜଳି ଦେବେ। ପୁଷ୍ପାଞ୍ଜଳି, ଆପଣଙ୍କୁ ଯଦି ପୁଷ୍ପାଞ୍ଜଳିର ମନ୍ତ୍ର ଜଣା ନାହିଁ, କିଛି ଅସୁବିଧା ନାହିଁ। ହାତରେ ବେଲପତ୍ର ଫୁଲଟିଏ ଧରିକି ନିଜ ମାତୃଭାଷାରେ, ଯେଉଁ ଭାଷାରେ ଆପଣ କଥା ହେଉଛନ୍ତି, ସେଇ ଭାଷାରେ ଆପଣ ମାଆଙ୍କୁ କହିପାରିବେ, "ହେ ମା, ମୁଁ ତୁମର ପୂଜା ପାଠ କିଛି ଜାଣିନି, ତୁମ ନବରାତ୍ର ବିଧି ବି ବିଶେଷ କିଛି ମୁଁ କରୁନି। ମୁଁ ମୋ ଦ୍ୱାରା କିଛି ଯଦି ଭୁଲ ହେଇଯାଇଥିପାରେ, ଆପଣ କ୍ଷମା କରନ୍ତୁ, ମୋତେ ଆଶୀର୍ବାଦ ପ୍ରଦାନ କରନ୍ତୁ। ମୁଁ ତ ପାପୀ, ଅକିଞ୍ଚନ, ମୁଁ କିଛି ଜାଣିନି, କେମିତି ଆପଣଙ୍କର ପୂଜା କରିବି। ତ ଆପଣ ହିଁ ମୋତେ ଆପଣଙ୍କ ରାସ୍ତାରେ ଆଗକୁ ନିଅନ୍ତୁ" କହିକି ମାଆଙ୍କୁ ଫୁଲ ଅର୍ପଣ କରିଦେବେ। ସେଇଟା ହିଁ ଆପଣଙ୍କର ପୁଷ୍ପାଞ୍ଜଳି ହେଇଯିବ। ତାପରେ ମାଆଙ୍କୁ କ୍ଷମା ପ୍ରାର୍ଥନା ବି ଏଇଥିରେ ହିଁ ହେଇଯାଏ। ପୂଜା ସରିଲା, ତାପରେ ମାଆଙ୍କୁ ମୁଣ୍ଡିଆ ମାରିବେ। ବାହାରକୁ ଆସିକି ଆପଣଙ୍କ ଯେଉଁ ଗୁରୁଜନ ଥିବେ, ବଡ଼ ଲୋକ ଥିବେ, ତାଙ୍କୁ ନମସ୍କାର କରିବେ, ତାଙ୍କଠୁ ଆଶୀର୍ବାଦ ନେବେ। ଗୋମାତାଙ୍କୁ ସେଇଦିନ ଚାରା ଖୁଆଇ ପାରନ୍ତି, ରୁଟି ଖୁଆଇ ପାରନ୍ତି। ଗୋମାତାଙ୍କ ସେବା କରିବେ, ଗୁରୁ ବ୍ରାହ୍ମଣଙ୍କୁ ସେବା କରିବେ। ହେଇପାରୁଛି ଯଦି, ବ୍ରାହ୍ମଣଙ୍କୁ କିଛି ଦକ୍ଷିଣା ଅର୍ପଣ କରିବେ, ଦାନ ଦକ୍ଷିଣା ଅର୍ପଣ କରିବେ। ସେଇଟା ନବରାତ୍ର ପରେ କଲେ ବି ଚଳା ହେଇଯାଏ। ଦଶମୀ ଦିନ ବି ଆପଣ ପାରଣା ଟାଇମ୍ରେ ଆପଣ କରିପାରନ୍ତି। ଆଉ ଯଦି ହେଇପାରୁଛି ବୋଲେ, ମାଆଙ୍କୁ ଶୃଙ୍ଗାର ସାମାନ ବି ଅର୍ପଣ କରାଯାଏ। ଆପଣଙ୍କର ଅଛି ଯଦି କରନ୍ତୁ, ନହେଲେ ଅଷ୍ଟମୀ ଦିନ ବି କଲେ ହୁଏ। ପ୍ରତିପଦ ଦିନ ନ କଲେ ବି ଅଷ୍ଟମୀ ଦିନ କଲେ ବି ହୁଏ। ଆଉ ଯଦି ଆପଣଙ୍କ ପାଖରେ ନାହିଁ, ତ କିଛି ଅସୁବିଧା ନାହିଁ। ଯଦି ଆପଣଙ୍କ ପାଖରେ ଯଦି ଅଛି ବେଲେ, ଆପଣ ଚୁଡ଼ି ଚାରିପଟ ହେଲା, ଚୁଡ଼ି ଚାରିପଟ, ସିନ୍ଦୁର, କଜଳ, ମେହେନ୍ଦି, ଅଳତା, ଏସବୁ ଜିନିଷ ମାଆଙ୍କୁ ଅର୍ପଣ କରିପାରିବେ। ଏ ଥିଲା ନବରାତ୍ର ସରଳ ପୂଜା ବିଧି। ଭିଡ଼ିଓଟି ଯଦି ଭଲ ଲାଗିଥାଇପାରେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହିଲି। ଜୟ ଶ୍ରୀ ଅମ୍ବେ।